ଏ କାହାଣୀଟି ହେଉଛି ରାକେଶର। ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ଯାହାର ନାମ ଥିଲା ଆରତୀ। ଆରତୀ ବି ତାକୁ ବହୁତ ଭଲ ପାଉଥିଲା। ଦିଏ ଦି ଜଣକୁ ବହୁତ ଭଲ ପାଉଥିଲେ, ବହୁତ। ଏମିତି ଗୋଟେ ସମୟ ଆସିଲା ଯେତେବେଳେ ଆରତୀ ରାକେଶ ସହିତ ବହୁତ କମ୍ କଥା ହେବାକୁ ଲାଗିଲା। ରାକେଶ ସହିତ କମ୍ କଥା ହେବାରୁ ରାକେଶ ସବୁବେଳେ ପଚାରୁଥାଏ, ତମେ ମୋ ସହିତ କାହିଁ କଥା ହେଉନା? କ'ଣ ହେଇଛି ତମର? କିଛି ଅସୁବିଧା ଅଛି କି? କିନ୍ତୁ ଆରତୀ ତା ପ୍ରଶ୍ନର କିଛି ବି ଉତ୍ତର ନ ଦେଇ ଚୁପ୍ ରହୁଥାଏ, ଚୁପ୍। ଦିନେ ରାତିରେ ରାକେଶର ଆରତୀ କଥା ବହୁତ ମନେ ପଡ଼ିଲା। ସେ ଆରତୀକୁ ଫୋନ୍ କରିବ ବୋଲି ଭାବିଲା। ପରେ ଫୋନ୍ କଲା, ଆରତୀ ସହିତ କଥା ହେଲା। ଆରତୀ ତା ସହିତ କଥା ହେଉ ପରଦିନ କଲେଜରେ ଦେଖା କରିବାକୁ କହିଲା। କଲେଜରେ ଦେଖା କରିବ। ଆରତୀ ମୁହଁରୁ କଲେଜରେ ଦେଖା କରୁଥିବା ଶୁଣି ରାକେଶର ମନ ବହୁତ ଖୁସି। ତାକୁ ରାତି ଯାକ ନିଦ ନଥାଏ। କେମିତି ସକାଳ ହେବ, ଆରତୀ ସହିତ ଦେଖା କରିବ। ତା ପରଦିନ ସକାଳୁ ରାକେଶ ଉଠି କଲେଜ ଯିବାକୁ ବାହାରିଲା। କଲେଜରେ ଆରତୀ ସହିତ ଦେଖା କଲା। ଆରତୀ ରାକେଶକୁ କହିଲା, ତମେ ମୋତେ କେତେ ଭଲ ପାଅ? ମୋ ପାଇଁ କ'ଣ କରିପାରିବ? ମୁଁ ଯାହା କହିବି ରାକେଶ, ତମେ କରିପାରିବ? କୁହ, ମୋତେ କେତେ ଭଲ ପାଅ? ରାକେଶ ଆରତୀ ମୁହଁ ଯାଇ ଚୁପ୍ ହେଲା। ତାପରେ କହିଲା, ହଁ, ତମେ ଯାହା କହିବ ମୁଁ କରିପାରିବି। କୁହ, କ'ଣ କରିବି? ତାପରେ ଆରତୀ ରାକେଶକୁ କହିଲା, ତମେ ଆଜିଠୁ 15 ଦିନ ଯାଏଁ ମୋତେ ଫୋନ୍ କରିବନି, ମେସେଜ କରିବନି କି ଦେଖା କରିବନି। ଏହା ହେଉଛି ତମର ମୋ ପ୍ରତି ଥିବା ସତ ପ୍ରେମର ପ୍ରମାଣ। ଏକଥା ଶୁଣି ରାକେଶ ଟିକେ ଚୁପ୍ ରହିଲା। ତାପରେ କହିଲା, ହଁ, ତମ ପାଇଁ ମୁଁ ଏସବୁ କରିପାରିବି। ଠିକ୍ 15 ଦିନ ପରେ ମୁଁ ଯାଇ ତମ ଘରେ ପହଞ୍ଚିବି। ଦିନ ପରେ ଦିନ ଗଲା। 15 ଦିନ ପରେ ରାକେଶ ଆରତୀ ଘରେ ପହଞ୍ଚିଲା। ସେଦିନ ଥାଏ ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ। ରାକେଶ ଆରତୀକୁ ସରପ୍ରାଇଜ୍ ଦେବ ବୋଲି ମନରେ ଭାବି ତା ଘର ଭିତରକୁ ଗଲା। ଘରର କବାଟ ଖୋଲା ଥାଏ। ଆରତୀ ରୁମରେ ଗୋଟେ ସାଇଡ଼ରେ ଆରପଟକୁ ଅନାଇ ବସିଥାଏ। ରାକେଶ ଖୁସିରେ ଯାଇ ଆରତୀକୁ ପ୍ରପୋଜ କଲାବେଳେ ଆରତୀ ଢଳି ପଡ଼ିଲା। ତାର ଜୀବନ ଦୀପ ସେଇଠି ଲିଭି ଯାଇଥିଲା। ସେ ଆଉ ନଥିଲା ଏ ଦୁନିଆରେ। ସେ ହାତରେ କାଗଜଟିଏ ଧରିଥିଲା। କ'ଣ ହେଉଛି ତା ସହିତ, ରାକେଶ କିଛି ବୁଝିପାରିଲା ନାହିଁ। ଆରତୀ ହାତରୁ କାଗଜ ଖଣ୍ଡିଏ ଆଣି ଦେଖିଲା। ସେଥିରେ ଲେଖା ହେଇଛି, ରାକେଶ, ମୁଁ ତୁମକୁ ବହୁତ ଭଲ ପାଏ। ତମ ବିନା ବଞ୍ଚି ପାରିବିନି। ମୁଁ ଜାଣିଛି ତମେ ବି ମୋତେ ବହୁତ ଭଲ ପାଅ ଆଉ ମୋ ବିନା ତମେ ବଞ୍ଚିପାରିବନି। ଆମର ଏଇ ଭଲ ପାଇବାରେ ବୋଧେ କାହାର ନଜର ଲାଗିଗଲା। ମୁଁ ଜାଣିବାକୁ ପାଇଲି ଯେ ମୋତେ କ୍ୟାନ୍ସର ହୋଇଛି। କେତେବେଳେ କ'ଣ ହେବ ମୁଁ ଜାଣିନି ନିଜେ। କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ ଗତି କରୁଥିଲି। ଡକ୍ଟର ମୋତେ 15 ଦିନ ସମୟ ଦେଇଥିଲେ। ମୁଁ ଜାଣିଥିଲି ଏଇ 15 ଦିନ ଭିତରେ ମୋର ଜୀବନ ଦୀପ କେବେ ବି ଲିଭିଯିବ। ସେଇଥିପାଇଁ ମୁଁ ତୁମକୁ 15 ଦିନ ଯାଏଁ ଫୋନ୍, ମେସେଜ ଆଉ ଦେଖା କରିବାକୁ ମନା କରିଥିଲି। କାହିଁକି ନା ତମେ ମୋ ପାଖରେ ଥିଲେ ମୋର ବଞ୍ଚିବାକୁ ବହୁତ ଇଚ୍ଛା ହୋଇଥାନ୍ତା, ଯେଉଁଟାକି ଏ ଜନ୍ମରେ ସମ୍ଭବ ନଥିଲା। ରହିଲି, ଇତି ତୁମର ଆରତୀ। ତୁମକୁ ବହୁତ ଭଲ ପାଏ। ଏତିକି ଲେଖି ଆରତୀର ଜୀବନ ଚାଲି ଯାଇଥିଲା। ଆରତୀ ଚିଠିରୁ ଏସବୁ ପଢ଼ି ରାକେଶ ଦେହ ଥରିବାକୁ ଲାଗିଲା। ଆଖିରେ ଆଖିଏ ଲୁହ। ତାକୁ ସବୁଆଡ଼େ ଅନ୍ଧାର ଦେଖାଯାଉଥିଲା। ସତେ ଯେମିତି ତା ଜୀବନରେ କଳା ବାଦଲ ଘୋଡ଼େଇ ରଖିଛି। ଆରତୀ ପାଖରେ ବସି କାନ୍ଦିବାକୁ ଲାଗିଲା। ଚାରିଆଡ଼େ ତାକୁ ଅନ୍ଧକାର ଦେଖାଯାଉଥାଏ। କାନ୍ଦି କାନ୍ଦି ସେ ବି ଆରତୀ ଉପରେ ଢଳି ପଡ଼ିଲା। ତାର ସେଇଠି ତାର ଜୀବନ ଦୀପ ଲିଭି ଯାଇଥିଲା।